ପ୍ରଳୟଙ୍କାରୀ ବାତ୍ୟା ଫନିରେ ଛାରଖାର ହୋଇଯାଇଥିଲା ପାନ ବରଜ, ଉଜୁଡ଼ି ଯାଇଥିଲା ଶହ ଶହ ପାନଚାଷୀଙ୍କ ଜୀବନ ଜୀବିକା। ପିପିଲି ବ୍ଲକର ମଙ୍ଗଳପୁର ଦାଣ୍ଡ ମୁକୁନ୍ଦପୁର କୁଳ ଶେଖରପାଟଣା ଅଞ୍ଚଳର ଶହ ଶହ ଚାଷୀଙ୍କର ପାନ ଚାଷ କରି ପେଟ ପାଟଣା କରିଥାନ୍ତି, ମାତ୍ର ଫନି ଉଜାଡ଼ି ଦେଇଥିଲା ଏମାନଙ୍କ ବରଜ। ଆଉ ଏହାପରେ ସହାୟତା ପାଇଁ ମିଳିଥିଲା ପ୍ରତିଶ୍ରୁତି, ମାତ୍ର ଉଣେଇଶ ମାସ ପରେ ଟଙ୍କାଟିଏ ବି ମିଳିନି। କ୍ଷତିପୂରଣ ବରଜ ବାଡ଼ି କରିଛୁ, କିଛି ସହାୟତା ଗଭର୍ଣ୍ଣମେଣ୍ଟରେ ମିଳୁନାହିଁ। ପାନ ତ ଯାହା ବିକ୍ରି ହେଉଛି ଘରକୁ ପାଉନି, କିଛି ଝୁଣ କତା ସବୁ ଦୁନିଆ ରେଟ୍, କିଛି ଆଉ କରିପାରୁନୁ। କ'ଣ କରିବୁ, ପାନ ଗଭର୍ଣ୍ଣମେଣ୍ଟ କହିଥିଲା ପଇସା ଦେବ ବୋଲିକି, କିଛି ସହାୟତା କିଛି ଦେଇପାରିଲେନି। ଆମେ କ'ଣ କରିବୁ, କେମିତି ଚଳିବୁ, ପିଲା ଛୁଆ କୁଟୁବ ଚଳିବ କେମିତି, ପରିବାର ଚଳିବୁ, କମ୍ବଳ ଲେଖା କଟୁଛୁ, କାଲି ଯାଇକି ଦୁଇଶହ ଟଙ୍କା ମଜୁରୀ ଆଣୁଛୁ, ସେଥିରେ ପରିବାର ଚଳୁଛୁ। ଇଏ ସିଜିନ୍ରେ ବିକ୍ରି ହେଲା ଅଧିକା ରେଟ୍, ବିକ୍ରି ହେବାକୁ ରେଟ୍ ବେଶୀ ସେ କିଛି ନାହିଁ, କମ୍ ରେଟ୍ ବିକ୍ରି ହେଉଛି। ବେପାରୀ ଯାହା ନେଉଛନ୍ତି ନବାନ କଥା ନେଉନୁ, ପାନ ତ ସବୁ ଖରାପ ହେଇଛି, ଛୋଟ ଛୋଟ ପାନ। ଫନି ଯେଉଁ କ୍ଷତି ହେଇଥିଲା କିଛି ସହାୟତା ମିଳିନି, ପର୍ଯ୍ୟନ୍ତ ସରକାର ଡିକ୍ଲେୟାର କରିଥିଲେ 15,000 ଦେବେ ବୋଲିକା, ଏପର୍ଯ୍ୟନ୍ତ କିଛି ଦେଲେ ନାହିଁ। ପରିବାର କେମିତି ଚଳିବେ ଏମିତି କି, ପାନ ବଜାର ବି ଭଲ ନାହିଁ, ଆଉ ଯେଉଁ ପାନ ଚାଷରେ ଆମେ ଚଳୁଥିଲୁ ସେ ପାନ ଚାଷ ନାହିଁ, ସବୁ ମେରୁଦଣ୍ଡ ଭାଙ୍ଗି ଦେଇଛି ଆମର ସେସବୁ, ଆଉ ଏମିତି ମୂଲପାତି ଲାଗି ଚଳୁଛୁ। ଆଉ ସହାୟତା ଯେଉଁ ସରକାର ଡିକ୍ଲେୟାର କରିଥିଲେ ସହାୟତା ଦେବେ ବୋଲିକା, ସେତକ କିଛି ଦେଲେ ନାହିଁ। ଫନି ପୂର୍ବରୁ ଯେଉଁ ଆମର ପ୍ରାକୃତିକ ବିପଦ ଆସିଛି ସବୁ, ଫନି ପୂର୍ବରୁ ତ ବିଭିନ୍ନ ପ୍ରକାର ହେଇଛି, ସେଟା ବି ସରକାର କିଛି ସାହାଯ୍ୟ କରୁନାହାନ୍ତି। କୃଷିମନ୍ତ୍ରୀ ମଧ୍ୟ ଅନୁସାରେ ଆସିଥିଲେ, ସେଠି ଡିକ୍ଲେୟାର ହେଇଥିଲା ବି ପ୍ରତି ଚାଷୀଙ୍କୁ 15,000 ଲେଖା ଦିଆହେବ, ସେ ଟଙ୍କା ମଧ୍ୟ ଆଜି ଯାଏଁ ଆସିପାରିନି। ଫନିର ବିଗତ ମାସ ବିତିଗଲାଣି, ଆପଣଙ୍କୁ ନ କହିଲେ ମଧ୍ୟ ଭଲ ହେବ। ଏଣୁକରି ସରକାର ପାଖରେ ଆମର ଅନୁରୋଧ, ସେ ଯେଉଁ ସହାୟତା ଟଙ୍କାଟା ଆମର ମିଳୁ, ଆଉ ଆମର ପାନ ବର୍ଜ ଆହୁରି ଅଧିକରୁ ଅଧିକ ହେଉ, ଏ ବାବଦରେ ଦୃଷ୍ଟି ଦେବା ଟିକେ ଆବଶ୍ୟକ। ପାନ ଚାଷୀଙ୍କ ଦୁର୍ଦ୍ଦଶା, ପ୍ରଥମେ ଫନି ପରେ କରୋନା ସାଜିଥିଲା ଦାଉ, ଟିକିଏ ଅଣ୍ଟା ସଳଖି ଠିଆ ହେବାକୁ ଚେଷ୍ଟା କରିଥିବା ବେଳେ ଲକଡାଉନ ସଟଡାଉନ ଯୋଗୁଁ ବିକ୍ରି ହୋଇପାରିଲାନି ପାନ। ବରଜରେ ପାଚିଲା ଚାଷୀର ପାନ, ଫନି ପରେ 5,000 ଚାଷୀଙ୍କୁ ଚିହ୍ନଟ କରାଯାଇ 15,000 ସହାୟତା ଦେବାକୁ ଘୋଷଣା କରିଥିଲେ ରାଜ୍ୟ ସରକାର, ମାତ୍ର ଜଣେ ବି ଚାଷୀ ଚିହ୍ନଟ ହେଲେନି କି କ୍ଷତିପୂରଣ ମିଳିଲାନି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅଧିକାରୀ ଆମକୁ କହିଲେ ଯେ ଟଙ୍କା ସଫିସିଏଣ୍ଟ ଆସିନାହିଁ, ତେଣୁ ଆମେ ସମସ୍ତ ଚାଷୀଙ୍କୁ ଯେପର୍ଯ୍ୟନ୍ତ ନ ଆସିଛି ଦେଇପାରିବୁ ନାହିଁ। କିନ୍ତୁ ଆ ପୂର୍ବରୁ ଖୋର୍ଦ୍ଧା ଜିଲ୍ଲା, ଜଗତସିଂହପୁର ଜିଲ୍ଲା, କଟକ ଜିଲ୍ଲାର ଚାଷୀମାନେ 15,000 ଟଙ୍କା ଲେଖାଏଁ ପାଇସାରିଲେଣି, ଏବଂ ତାର ନକଲ ମଧ୍ୟ ଆମେ ନେଇ ବିଭାଗୀୟ ଅଧିକାରୀଙ୍କୁ ଦର୍ଶାଇଥିଲୁ। ସେ କହିଲେ ଯେ ଆମେ ସବୁ ଚାଷୀଙ୍କୁ ନ ଆସିଲେ ଦେବୁ ନାହିଁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ଯେତିକି ଚାଷୀଙ୍କ ପାଇଁ ଆସିଛି ସେତିକି ଆଗ ସୁଚାରୁ ରୂପେ ବଣ୍ଟନ କରିଦିଅନ୍ତୁ, ଯାହାଦ୍ୱାରା କି ଚାଷୀ ପାନ ଚାଷ ପ୍ରତି ଯେଉଁ ମୁହଁ ଫେରି ନେଉଛି ସେଇଟା ହେବ ନାହିଁ। ଅଲଗା ଜିଲ୍ଲାରେ ସବୁ କ୍ଷତିପୂରଣ ଦିଆଗଲାଣି, କିନ୍ତୁ ପୁରୀ ଜିଲ୍ଲାରେ ଏପର୍ଯ୍ୟନ୍ତ ବି ପାନ ବର୍ଜିଂ କିଛି କ୍ଷତିପୂରଣ ଦିଆଯାଇ ନାହିଁ। ଯଦି ଆଗାମୀ ଦିନକୁ ଗଭର୍ଣ୍ଣମେଣ୍ଟ ଏଥିପ୍ରତି କୌଣସି ଦାୟିତ୍ୱ ନ ନିଏ କି ପାନ ବର୍ଜିଂ କି କ୍ଷତିପୂରଣ ନ ଦିଏ, ତାହେଲେ ବାଧ୍ୟ ହେବୁ ଆମେ ପାନ ବର୍ଜି ବା ପାନ ଚାଷୀ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବା ପାଇଁ, କାରଣ ତାର ଉପରେ ଆମେ ଡିପେଣ୍ଡ କରି ଆମ ପରିବାର କୁଟୁମ୍ବ ପୋଷୁଥିଲୁ। ଥମୁନି ଚାଷୀର ଦୁର୍ଦ୍ଦଶା, କେବେ ପ୍ରାକୃତିକ ଦୁର୍ବିପାକ ଦାଉ ସାଜୁଛି ତ କେତେବେଳେ ସରକାରୀ ବ୍ୟବସ୍ଥା। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।